ଶ୍ରୀ ଜଗନ୍ନାଥଙ୍କର ହାତ ଅଛି ହେଲେ ନାହିଁ ପାପୁଲି। କାହାର ଅଭିଶାପରେ ଶ୍ରୀ ଜଗନ୍ନାଥ ରହିଛନ୍ତି ଅଧାଗଢ଼ା। ଜଗାର ଲୀଳା ବିଚିତ୍ର। ନିଜ ଭକ୍ତର ଦୁଃଖ ବୁଝିବା ପାଇଁ ସେ ପ୍ରତିବର୍ଷ ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଆସିଥାନ୍ତି। କିନ୍ତୁ ବିଶ୍ୱବ୍ରହ୍ମାଣ୍ଡ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀ ଜଗନ୍ନାଥ ଅଧାଗଢ଼ା କାହିଁକି? କାହିଁକି ଦାରୁଦିଅଙ୍କର ନାହିଁ ପାପୁଲି କିମ୍ବା କାନ? ଶାସ୍ତ୍ର କୁହେ ଯେ ଭଗବାନଙ୍କୁ ମିଳିଥିବା ଅଭିଶାପ ଯୋଗୁଁ ସେ ଆଜି ଅଧାଗଢ଼ା ହୋଇ ରହିଯାଇଛନ୍ତି। ଏହା ସତ୍ୟ ଯେ ବିଶ୍ୱକର୍ମା ଶ୍ରୀଜୀଉଙ୍କ ମୂର୍ତ୍ତି ନିର୍ମାଣ କରୁଥିବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭୁଲ ଯୋଗୁଁ ସେ ଅଧାଗଢ଼ା ହୋଇ ରହିଛନ୍ତି। ତେବେ ଏହା ପଛରେ ଏକ ବିରାଟ ରହସ୍ୟ ରହିଛି। ଆସନ୍ତୁ ଜାଣିବା ସେ କାରଣ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଭଗବାନ ବିଷ୍ଣୁଙ୍କ ଅନ୍ୟ ଅବତାରରେ ସେ ଦୁଇ ଜଣଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ କଳିଯୁଗରେ ସେ ଅଧାଗଢ଼ା ରହିବା ପାଇଁ ବଚନ ମଧ୍ୟ ଦେଇଥିଲେ। ରାମାୟଣ ଅନୁସାରେ କିଷ୍କିନ୍ଧା ରାଜ୍ୟର ରାଜା ବାଳୀଙ୍କୁ ବଧ କରି ଶ୍ରୀରାମଚନ୍ଦ୍ର ବନ୍ଧୁ ସୁଗ୍ରୀବଙ୍କୁ ରାଜା ଭାବରେ ଅଭିଷେକ କରାଇଥିଲେ। ସେଥିପାଇଁ ପରାକ୍ରମୀ ବାଳୀଙ୍କୁ ଛଳନା କରି ମାରିଥିଲେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ବାଳୀ ଏବଂ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏକ ଗଛ ଆଢ଼ୁଆଳରେ ରହି ରଘୁନାଥ ବାଳୀଙ୍କ ଉପରେ ସର ମାରିଥିଲେ, ଯାହାଫଳରେ ବାଳୀ ସେଇଠାରେ ହିଁ ଲୋଟି ପଡ଼ିଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ଶ୍ରୀରାମଙ୍କୁ ଗୋଟିଏ ବର ମାଗିଥିଲେ। ସେ କହିଥିଲେ ଯେ ହେ ଶ୍ରୀରାମ, ଆପଣ ନାରାୟଣଙ୍କ ଅବତାର ହୋଇ ମଧ୍ୟ ମୋତେ କପଟ କରି ହତ୍ୟା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏତିକି ବର ମାଗୁଛି ଯେ ଆପଣ ଯେଉଁ ପାପୁଲିରେ ସରବିଦ୍ଧ କରିଛନ୍ତି ସେହି ହାତ ଆପଣଙ୍କର ନ ରହୁ। ବାଳୀଙ୍କ ଏହି କଥା ଶୁଣି ଶ୍ରୀରାମ ମଧ୍ୟ କାନ୍ଦି ପକାଇଲେ ଏବଂ କହିଲେ, ତଥାସ୍ତୁ ହେ ପରାକ୍ରମୀ ବାଳୀ, ଆପଣଙ୍କ ଏହି ଅଭିଶାପକୁ ମୁଁ ଏହି ଜନ୍ମରେ ପୂରଣ କରିପାରିବି ନାହିଁ। ତେଣୁ କଳିଯୁଗରେ ମୁଁ ଯେବେ ଜନ୍ମ ନେବି ଆପଣଙ୍କୁ ଦେଇଥିବା ବର ଅନୁସାରେ ମୋ ହାତ ରହିବ ହେଲେ ପାପୁଲି ନଥିବ। ଅଧାଗଢ଼ା ହୋଇ ମୁଁ ଶ୍ରୀ ଜଗନ୍ନାଥ ରୂପରେ ଅବତାର ନେବି। ସେତେବେଳେ ମୋ ପାଖରେ ପାପୁଲି ନଥିବ କି ମୁଁ କାହାକୁ ଏପରି ଛଳନା କରି ହତ୍ୟା କରିପାରିବି ନାହିଁ। ଏତିକି ଶୁଣି ସାରିବା ପରେ ବାଳୀ ଶ୍ରୀରାମଚନ୍ଦ୍ର କୋଳରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ତ୍ରେତୟା ଯୁଗରେ ବାଳୀଙ୍କୁ ଦେଇଥିବା ବରଦାନ ଏବଂ ପ୍ରତିଜ୍ଞା ଯୋଗୁଁ କଳିଯୁଗରେ ଅଧାଗଢ଼ା ହୋଇ ରହିଛନ୍ତି ପ୍ରଭୁ ନାରାୟଣଙ୍କ ଅବତାର ଶ୍ରୀ ଜଗନ୍ନାଥ।